ନମସ୍କାର ମୁଁ ଅଜୟ। ଆଜି ହେଉଛି ଜ୍ୟେଷ୍ଠ ପୁନେଇ। ଜ୍ୟେଷ୍ଠ ପୁନେଇ ଅନୁସାରେ ଆଜି ମୁଁ ଆପଣଙ୍କୁ ଏକ ସୁନ୍ଦର ଗୀତ ଗାଇକି ଶୁଣାଉଛି। ଏ ସୁନ୍ଦର ଗୀତ ନିହାତି ଆପଣଙ୍କୁ ଭଲ ଲାଗିବ ମୁଁ ଭାବୁଛି। ମାନଙ୍କୁ ମୋ ଗୀତ ଶୁଣି କେମିତି ଲାଗିଲା? ଭଲ ଲାଗିଲା ତ? ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର।